जय जगन्नाथ। गुड मॉर्निंग एवरीवन। आज हूँ सेप्टेम्बर मस 6 तारीख रविवार। तो आज सकाल कौन टॉप न्यूजेस रही है आपण मानी मो वीडियो रे आपण मानू बताइबी। वीडियो टी शेष पर्यंत देखिबा सहित समस्त वीडियो गुटे लाइक करंतु, समस्त तले थिबा नाली कलर सब्सक्राइब बटन को प्रेस करके चैनल को सब्सक्राइब करने सहित पाखरे थिबा ऑल बेल आइकन को दबाइ दियंतु, कारण जहाँ भी लेटेस्ट अपडेट रहिबा आपण माने सर्वप्रथमे देखिपारिबे। तो चलंतु आजिकार टॉप न्यूजेस कौन रही देखिनबा। तो देखंतु प्रथम अपडेट रही अनुभव विरुद्ध कोर्ट गले बर्षा प्रियदर्शनी। घरोई हिंसा और मानसिक अत्याचार अभियोग आणिले अनुभव पत्नी वर्षा बोली तथ्य रही। केन्द्रापड़ा सांसद तथा अभिनेता अनुभव महांती नाँ से भरण पोषण मामला रुजु कले पत्नी वर्षा प्रियदर्शनी, जहाँकि कटक SDJM अदालत एने मामला रुजु होती। आसंता 7 तारीख में तहार शुणी धार्य होती तथ्य रही, जहाँकि अनुभव निज शोइबा घरे वर्षा को उपस्थित रे तांको साथी को सहित मद पियंती। मद पीवा को विरोध कले हाथ रे आउ बाड़ी रे पिटंती बोली वर्षा कहिसंती। तेबे परिवारर सम्मान दृष्टि रु वर्षा चुप रहीथिबा पिटीशन ले उल्लेख करिसंती, जाकी मे मास 25 रे दिल्ली रु फेरी वर्षा को प्रबल गाली देथिले अनुभव। आ जून मास 7 तारिख रे अत्याचार रो सबु सीमा टपी जाइथिला अनुभव ओ तांको बापा, जाकी खराब भाषा रे 2 घंटा गाड़ीगुलज करवा पिटीशन ले कह जा। तो जून मास 11 तारिख में छाड़पत्र बाध्य करते छाड़पत्र राजी परिणाम भोग धमक दि जा कोर्टे दर्शाई। वर्षा रही घरे भाग देवा कि भड़ा घर देवा वर्षा कोर्टे अपिल करापर से अनुभव पर अनेक महिला सहित संपर्क चाकिला वर्षा कही। फिल्म इंडस्ट्री बहु नारी सहित संपर्क गढ़ी उठाला। तो से वर्षा प्रियदर्शनी दाबी कराकि रही भड़ाघर बाबद को मासिक 20,000 टंका और चलवा 50,000 टंका दाबी कर सहित क्षतिपूरण 13 कोटी टंका और स्वास्थ्य संपर्कित खर्च 2 कोटी टंका दाबी कर वर्षा सूचना रही। तो मोर भी विश्वास होनी मुझे काली संध्या रे इवनिंग रे ये वीडियो अपलोड कली या विषय बहुत सारे लोग तो एमती कमेंट कले जमी अनुभव जमी मानते मत लगे बोधे देवदा फेवदा बोधे लगला एमती तुम्हें केमी कही पार तुम्हें फेक न्यूज कौ मत तो बहुत सारा कमेंट आसा तुम फेक न्यूज कौन पर अपलोड करमी कौन पर कौ सेमती नुहति से खुशी अच्छा। तो देखो जहाँ भी इनफर्मेसन आसूक ट्रुली भेरीफाए करके दूँ तेणु एटा बहुत ही ठीक न्यूज काली अपलोड होता बहुत सारा लोक मैंने कमेंट कर विश्वास करन फेक भिड कही। तो जहाँ भी हो तो बर्तमान से बुझीपारे कौटा ठीक कौटा भूल। तो जहाँ अनुभव महांती भाई कर तो कह भी विश्वास हेनी कारण से जड़े समस्त गोटे भल अभिनेता थे कितु भितर कौन अच्छी तो कहीं जान ना ना। तो जहाँकि वर्षा प्रियदर्शनी निज स्त्री एपरी मंतव्य देवापर तर असली चेहरा जहाँकि सामना को आसला। तो आपण मैंने बुझीपारे गोटे मदुआ को केन्द्रापड़ा जैसे MP बनाई तो केन्द्रापड़ा लोक भी कौन भाविकी MP सिलेक्ट करटा भगवान को जना। तो निश्चित भाव लोक मैंने सुधुरवा दरकार, लोक मैंने जदि न सुधुरीबे यार गलत फायदा तो समस्ते उठेबे। तो निश्चित भाव आपण मैंने स्ट्रंग रुंतु एपरी जो लोक जो MP बनी आपण मैंने आउ थे भावतु ओके। तो कारण जड़े मदुआ किसी भी स्टेट रो कौन कौ जगार भी डेभलप कर पारन मो मतरे तेणु जे नारी की सम्मान दे पार नहीं विशेषकर निज स्त्री की हूँ विशेषकर सम्मान देवा दरकार। तो ता भी अनुभव महांती करना बोली तथ्य रोच निज बेडरूम्रे सांग सहित मद पीवा सहित सीए बापा वर्षा प्रियदर्शन को गाड़गुलज करते। तो किपर फैमिली आपण मैंने बुझीपारे हे तो उपरु सब भल देखा थपे कितु भितरे बहुत ही खराब आपण मैंने बुझीपारे। तो निश्चित भाव आपण मतामत कमेंट सेक्शन में कमेंट करेंगे ओके। 2 नंबर अपडेट रही लॉकडाउन बेले राजधानी में लज्जा। भुवनेश्वर महिला थाना होता अभियोग अनुसार जड़े नाबालिका मार्च आउ एप्रिल मस बारंबार गणदुष्कर्म कर जघन्य कांड एक वैद्युतिक गणमाध्यम 2 कर्मचारी सहित सुरक्षाकर्मी संपृक्ति थाना अभियोग रही। तो एपरिक मानने अभियुक्त बयान रेकर्ड बेले जड़े पुलिस अधिकारी और 2 सहयोगी नाम नि तथ्य रही, जहाँकि पुलिस हाथ रोच जघन्य मानने से गणदुष्कर्म जा करे पुलिस जे कि समस्त सुरक्षा दब सी निजे काम कर।
ତ ନିଶ୍ଚିତ ଭାବେ ଏଥିପ୍ରତି ଯେଉଁମାନେ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ଯାହାକି ଆପଣମାନେ ମଧ୍ୟ ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୋଲିସର ଏଭଳି କାମ ପାଇଁ ତାକୁ କି ଦଣ୍ଡ ମିଳିବା ନିହାତି ଦରକାର। ତିନି ନମ୍ବର ଅପଡେଟ୍ ରହିଛି, ବାହାରିଲା ଯୁକ୍ତ ଦୁଇ କଳା ରେଜଲ୍ଟ। କଳାରେ ପାସ୍ ହାର 67.56% ରହିଛି। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ତ ପୁଅଙ୍କ ପାସ୍ ହାର 57.53% ରହିଥିବା ବେଳେ ଝିଅଙ୍କ ପାସ୍ ହାର 75.48% ରହିଛି ବୋଲି ତଥ୍ୟ ରହିଛି, ଯାହାକି ଝିଅମାନେ ପରୀକ୍ଷାରେ ଭଲ କରିଥିବା ସୂଚନା ରହିଛି। ଚାରି ନମ୍ବର ଅପଡେଟ୍ ରହିଛି, ପବ୍ଜି ଖେଳାଳିଙ୍କ ପାଇଁ ଖୁସି ଖବର। ଏବେ ପବ୍ଜିର ବିକଳ୍ପ ସାଜିବ ଫୌଜି ଆପ୍ଲିକେସନ, ଯାହାକି ଖୁବ୍ ଶୀଘ୍ର ମୋବାଇଲକୁ ଆସିବ ଫୌଜି ଗେମିଂ ଆପ୍। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଗେମ୍ ଯାହାକି ପବ୍ଜିର ସ୍ଥାନ ନେବ, ଆଉ ଯୁବପିଢ଼ି ଏହାର ମଜା ପାଇପାରିବେ ବୋଲି ତଥ୍ୟ ରହିଛି। ତେବେ ଫୌଜି ଭଳି ଆକ୍ସନ୍ ଗେମ୍ ଆଣିବା ନେଇ ଘୋଷଣା କରିଛନ୍ତି ବଲିଉଡ୍ ଅଭିନେତା ଅକ୍ଷୟ କୁମାର, ଯାହାକି ନୂଆ ଗେମ୍ ନେଇ ସୂଚନା ଦେବା ପରେ ପବ୍ଜି ଖେଳାଳିଙ୍କ ମନରେ ଖୁସି ସଞ୍ଚାର ହୋଇଛି ବୋଲି ସୂଚନା ରହିଛି। ପାଞ୍ଚ ନମ୍ବର ଅପଡେଟ୍ ରହିଛି, ଆଜି ପିରାମିଡ୍ ଠାରୁ ଦୁଇ ଗୁଣ ବଡ଼ ଧୂମକେତୁ ପୃଥିବୀର କକ୍ଷପଥ ଦେଇ ନିକଟତର ଦେଇ ଗତି କରିବ ବୋଲି ତଥ୍ୟ ରହୁଛି। ତ ଯାହାକି ତାଦ୍ୱାରା ପୃଥିବୀର କିଛି କ୍ଷୟକ୍ଷତି ହେବନି କି ପୃଥିବୀ ସହିତ ଘର୍ଷଣ ହେବାର ଆଶଙ୍କା ନାହିଁ ବୋଲି ନାସା ପକ୍ଷରୁ ତଥ୍ୟ ରହିଛି। ଛଅ ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 12 ଚାଲିବ 80 ନୂଆ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର ମାସ 10 ବୁକିଂ ଆରମ୍ଭ ହେବ ବୋଲି ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ସାତ ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 3,443 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 93,774କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 951 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 251 ଜଣ, ମୟୂରଭଞ୍ଜରୁ 213 ଜଣ, ଭଦ୍ରକରୁ 164 ଜଣ, ଢେଙ୍କାନାଳରୁ 161 ଜଣ, ରାୟଗଡ଼ାରୁ 154 ଜଣ, ଗଞ୍ଜାମରୁ 148 ଜଣ, ଯାଜପୁରରୁ 144 ଜଣ, ବାଲେଶ୍ୱରରୁ 137 ଜଣ, ନୟାଗଡ଼ରୁ 117 ଜଣ ଏବଂ କୋରାପୁଟରୁ 110 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 107 ଜଣ, ପୁରୀରୁ 105 ଜଣ, ସମ୍ବଲପୁରରୁ 100 ଜଣ, ଝାରସୁଗୁଡ଼ାରୁ 67 ଜଣ, ମାଲକାନଗିରି ଜିଲ୍ଲାରୁ 64 ଜଣ, ବଲାଙ୍ଗୀର କେନ୍ଦ୍ରାପଡ଼ା ଜିଲ୍ଲାରୁ 61 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 56 ଜଣ, କେନ୍ଦୁଝର ଜିଲ୍ଲାରୁ 54 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 41 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 38 ଜଣ, ନବରଙ୍ଗପୁର ଜିଲ୍ଲାରୁ 33 ଜଣ, କନ୍ଧମାଳ ଜିଲ୍ଲାରୁ 24 ଜଣ, ଗଜପତି ଓ ନୂଆପଡ଼ା ଜିଲ୍ଲାରୁ 23 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଅନ୍ୟପକ୍ଷରେ କଳାହାଣ୍ଡିରୁ 12 ଜଣ, ବୌଦ୍ଧରୁ 11 ଜଣ, ଦେବଗଡ଼ରୁ 8 ଜଣ, ଅନୁଗୁଳରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଠ ନମ୍ବର ଅପଡେଟ୍ ରହିଛି, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଯାହାକି କମିଲା ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଯାହାକି ସେପ୍ଟେମ୍ବର ମାସରେ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦାମକୁ ହ୍ରାସ କରାଯାଇଛି। 19 କିଲୋଗ୍ରାମ ବିଶିଷ୍ଟ LPG ଗ୍ୟାସ୍ ସିଲିଣ୍ଡର ଦାମରେ 2 ଟଙ୍କା ହ୍ରାସ କରାଯାଇଛି ବୋଲି ତଥ୍ୟ ରହିଛି। ନଅ ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ସେପ୍ଟେମ୍ବର ମାସ 6 ବା ଆଜିଠାରୁ ଝଡ଼ ତୋଫାନ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା, ଯାହାକି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାହାକି 6 ବା ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ତ ସେହିପରି 7 ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, କନ୍ଧମାଳ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତ ସେହିପରି 8 ଦିନ ଝଡ଼ ତୋଫାନ ପ୍ରଭାବ ଅଧିକ ରହିବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସରେ ପ୍ରତ୍ୟେକ ଶନିବାର ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 31 ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,290 ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,860 ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ସୁନା ଦର ଦିନକୁ ଦିନ କିଛି ମାତ୍ରାରେ କମୁଛି, ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ଆଜି ଆସିବ IPLର ଖେଳସୂଚୀ ତାଲିକା। ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏନେଇ ସୂଚନା ଦେଇଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁରା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗୋଟିଏ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇପଡ଼ିଛି ବୋଲି ସୂଚନା ରହିଛି, ଯାହାକି ସୂଚନା ଅନୁସାରେ ବସନ୍ତପୁରା ଗ୍ରାମରେ ରହୁଥିବା ପୁରନ୍ଦର ପେରେଇଙ୍କ ଘରେ ରୋଷେଇ ସମୟରେ ଇନ୍ଧନ ଗ୍ୟାସ୍ରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଓ ଯାହା ଜିନିଷପତ୍ର ଥିଲା ସବୁ ଜଳି ପାଉଁଶ ହୋଇଯାଇଛି। ଘସିପୁରା ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ମାନେ ଆୟତ୍ତ କରିବା ସହିତ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିବାରୁ
ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଚାକି ଯାଇଥିଲେ କିନ୍ତୁ ତାଙ୍କର ଯେଉଁ ଜିନିଷପତ୍ର ଥିଲା ଧାନ ଚାଉଳ ସବୁକିଛି ପୋଡ଼ି ଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନେକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୁ ପଞ୍ଚାରେ ଆଉ ଜଣେ ବ୍ୟକ୍ତି, ଯାହାକି NCB ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂ ରାଜପୁତଙ୍କ ଘରୋଇ ସହାୟକ ଦୀପେଶ ସାଓନ୍ତକୁ ଗିରଫ କରିଛି। ଯାହାକି ଏହା ପୂର୍ବରୁ ଶୁକ୍ରବାର ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଆଉ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଯାହାକି NCB ଗିରଫ କରିଥିଲା ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।